ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ତ ଶୀତ ଦିନରେ ଭଲ ମାର୍କେଟକୁ ଭଲ ଆମ୍ଲା ଆସିଛି। ସେଥିପାଇଁ ମୁଁ ଭାବିଲି ଆମ୍ଲାରେ କିଛି ଆଚାର ବନେଇକି ପ୍ରାୟ ଘରେ ମୁଁ ଷ୍ଟୋର୍ କରିକି ରଖିବି। ସେଥିପାଇଁ ମୁଁ 250 ଗ୍ରାମ ଆମ୍ଲା ନେଇଛି। ତାକୁ ଧୁଆ ଧୁଇ କରି ଭଲ ଭାବରେ ପରିଷ୍କାର କରିଦେଲି। ତାପରେ ଗ୍ୟାସ୍ ଜଳେଇକି ଏଥିରେ ଗୋଟେ ବାଉଲରେ କିଛି ପାଣି ବସେଇଲି। ପାଣି ଗରମ ହେଇଗଲାଣି। ତାପରେ ସେ ବାଉଲ ଭିତରେ ଗୋଟେ ଛୋଟ ବାଉଲଟେ ଦେଇକି ଗୋଟେ ପ୍ଲେଟରେ ସେ ଆମ୍ଲାକୁ ରଖିକି ମୁଁ ଢାଙ୍କୁଣୀ ଦେଇଦେଲି। ତାପରେ ଏପଟେ ଆଉ ଗୋଟେ ପ୍ୟାନ୍ ଚଢ଼େଇଲି। ସେଥିରେ କିଛି ମସଲା, ଗୋଟା ମସଲା ମୁଁ ନେଇଛି। ଗୋଟେ ଗୋଟେ ଚାମଚ ଜିରା, ମେଥି, ପାନମଧୁରୀ, ଜୁଆଣି, ଗୋଲମରିଚ, 2 4ଟା ଶୁଖିଲା ଲଙ୍କା ଏମିତି ନେଇ ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ଦରଦରା କରି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଏପଟେ ଆମ୍ଲା ସବୁ ସିଝି ଯାଇଛି। ଦେଖନ୍ତୁ, ଆମ୍ଲା ଯେତେବେଳେ ସିଝିଯାଏ, ପ୍ରାୟ 4ରୁ 5 ମିନିଟ୍ ଭିତରେ ସିଝିଯାଏ। ଆଉ ସିଝିଗଲେ ତାର ପାଖୁଡ଼ା ଗୁଡ଼ାକ ଏମିତି ମେଲି ହେଇଯାଏ। ଆପଣ ଜାଣିଯିବେ ଯେ ଆମ୍ଲା ସିଝିଗଲା। ତାକୁ କାଢ଼ିକି ଟିକେ ଥଣ୍ଡା ହେବା ପାଇଁ ରଖିଦେବେ। ତାପରେ ଆମ୍ଲାକୁ ସବୁ ମଞ୍ଜିରୁ ବାହାର କରିକି ପାଖୁଡ଼ା ଗୁଡ଼ାକ ସବୁ ଅଲଗା କରି ମଞ୍ଜିକୁ ଅଲଗା କରିଦେଲି। ସବୁ ଆମ୍ଲାକୁ ପାଖୁଡ଼ା ଗୁଡ଼ାକ ବାହାର କରି ମଞ୍ଜିକୁ ଅଲଗା କରିଦେଲି। ମଞ୍ଜି ଗୁଡ଼ାକ କିନ୍ତୁ ଆପଣ ଫୋପାଡ଼ିବେନି। ମଞ୍ଜି ଗୁଡ଼ାକ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ବହୁତ ଉପକାରୀ। ତାପରେ ଆଉ ଥରେ ପ୍ୟାନ୍ ବସେଇକି ଦେଖନ୍ତୁ, ମୁଁ ପାଖୁଡ଼ା ଗୁଡ଼ା କାଢ଼ି ଦେଇ ଅଲଗା କରିଦେଇଛି, ମଞ୍ଜିକୁ ବି ଅଲଗା ରଖିଦେଇଛି। ତାପରେ ପ୍ୟାନ୍ ଗରମ ହେଇଗଲେ ସେଥିରେ ଗୋଟେ ଗିନା ମୁଁ ଗୁଡ଼ ନେଇଯାଇଛି। ଗୁଡ଼କୁ ଟିକେ ଗରମ କରିଦେଇ ସେଥିରେ ଆମ୍ଲାକୁ ପକେଇଦେବେ। ତାପରେ ସେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ସବୁ ସେଥିରେ ମିଶେଇଦେଲେ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ, ଟିକେ ହଳଦୀ, ଟିକେ କଳା ଲୁଣ ଆଉ ଟିକେ ହେଙ୍ଗୁ ପକେଇକି ତାକୁ କିଛି ସମୟ ଘାଣ୍ଟିବେ। ଧୀରେ ଧୀରେ ସେଥିରୁ ପାଣି ମରିଯିବେ। ତାପରେ ଗୋଟେ ଚାମଚ ଭିନେଗାର ମଧ୍ୟ ସେଥିରେ ମିଶେଇଦେବେ। ଆଉ ଲାଷ୍ଟରେ ଟିକେ କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ ଟିକେ ପକେଇଦେବେ। ତାପରେ କମ୍ ଆଞ୍ଚ ଦେଇକି ତାକୁ ଟିକେ ସମୟ ଫୁଟେଇବେ। ଫୁଟେଇଲା ପରେ ଗୁଡ଼ରୁ ପାଣି ମରିଯିବ। ତାପରେ ଥଣ୍ଡା କରିଦେବେ। ଥଣ୍ଡା କରି ଗୋଟେ କାଚ ଜାର୍ ତାକୁ ଷ୍ଟୋର୍ କରିକି ରଖିଦେବେ। 6ରୁ 7 ମାସ ପର୍ଯ୍ୟନ୍ତ ଆପଣ ତାକୁ ରଖି ରଖି ଖାଇପାରିବେ।